କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ରାସ୍ତା କାମ ଚାଲିଥିବା ବେଳେ କାମ ବନ୍ଦ କଲା ଆନ୍ଧ୍ର ପୋଲିସ। ଧୂଳିପଦରରେ ରାସ୍ତା କାମ ଚାଲିଥିବା ବେଳେ ଜୋର ଜବରଦସ୍ତ କାମ ବନ୍ଦ କରିଛି ଆନ୍ଧ୍ର ପୋଲିସ। ଦୁଇ ଦିନ ତଳେ ଆନ୍ଧ୍ର ପକ୍ଷରୁ ଥର୍ମାଲ ବିଦ୍ୟୁତ ପ୍ରୋଜେକ୍ଟ ସର୍ଭେ ପାଇଁ ଆନ୍ଧ୍ର ଅଧିକାରୀ ଆସିଥିବା ବେଳେ ତାଙ୍କୁ ପଟାଙ୍ଗୀ ବିଧାୟକ ଓ କର୍ମୀ ଫେରାଇ ଦେଇଥିଲେ। ଏହାର ପ୍ରତିବାଦରେ ଆନ୍ଧ୍ର ପୋଲିସ ରାସ୍ତା କାମ ବନ୍ଦ କରିଥିବା ଜଣାପଡ଼ିଛି। ଗୋପାଳ ପାଢ଼ୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୋପାଳ, ପୁରା ଘଟଣା କ'ଣ କ'ଣ ପାଇଁ ଆନ୍ଧ୍ର ପୋଲିସ ଏଭଳି ରାସ୍ତା କାମ ବନ୍ଦ କରିଛି? ଦେଖନ୍ତୁ, ଯଦି କହିବା ଓଡ଼ିଶା ପକ୍ଷରୁ କଟିଆରେ ଯେହେତୁ ତାଡ଼ିବାଲସା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପର୍ଯ୍ୟନ୍ତ 8 କୋଟି ଟଙ୍କା ବ୍ୟୟ ଅଟକଳରେ ରଖାଯାଇଥିଲା। ଏହାକୁ ଏହାକୁ ସେମ୍ବି ଗ୍ରାମରୁ 1 କିଲୋମିଟର ଦୂରରେ ନିର୍ମାଣର ନିୟୋଜିତ ଠିକାଦାର 70 ମେସିନ୍ ଏବଂ 1 ରୋଲର ରାସ୍ତା କାର୍ଯ୍ୟ ଲଗାଯାଇଥିବା ବେଳେ ଆନ୍ଧ୍ର ର 2 ସାଧାରଣ ପୋଷାକ ପିନ୍ଧି 2 ବ୍ୟକ୍ତି ଆସିଲେ। ପ୍ରଥମେ ତାକୁ ଯାଞ୍ଚ କରିଥିଲେ, ପରବର୍ତ୍ତୀ ସମୟରେ ଯେହେତୁ ଆନ୍ଧ୍ର ପୁଲିସକୁ ସୂଚନା ଦେଇଥିଲେ, ଆନ୍ଧ୍ର ପୁଲିସ ଆସିକି ପହଞ୍ଚିକି ତାଙ୍କୁ ଧମକ ଚମକ ଦବା ଏବଂ 3 ଜଣଙ୍କୁ ଅଟକ ରଖିବା, ସେମାନଙ୍କୁ ଆରେଷ୍ଟ କରିବା ପାଇଁ କହିକି ପୁଣି ସନ୍ଧ୍ୟାରେ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ଏଠି ପ୍ରଶ୍ନ ଆସୁଛି, କିଛି ଦିନ ପୂର୍ବରୁ ଯେହେତୁ ଆନ୍ଧ୍ରର ଅଙ୍ଗନୱାଡ଼ି ଗୃହ ତିଆରି କରିବା ସମୟରେ ଓଡ଼ିଶା ପ୍ରଶାସନ ପକ୍ଷରୁ ତାକୁ ବନ୍ଦ କରାଯାଇଥିଲା, ଏଇଟାକୁ ସେମାନେ ଆଖି ଆଗରେ ରଖିକି ଓଡ଼ିଶାର କାର୍ଯ୍ୟକୁ ସେମାନେ ଏବେ ଯାଞ୍ଚ କରୁଛନ୍ତି, କୋଉ କୋଉ ଜାଗାରେ ଓଡ଼ିଶା କାର୍ଯ୍ୟ କରୁଛି ତାକୁ ବନ୍ଦ କରିବା ପାଇଁ ଆନ୍ଧ୍ର ପ୍ରଶାସନର ଏଇଟା ଗୋଟେ ବର୍ତ୍ତମାନ ଷଡ଼ଯନ୍ତ୍ର। ଆନ୍ଧ୍ର ସ୍ପଷ୍ଟ ଦିବାଲ ଉପରେ ଦାଦାଗିରି ହିଁ କରୁଛି ଏହା ହିଁ କୁହାଯାଇ ପାରେ। ନିଶ୍ଚୟ ନିଶ୍ଚୟ ପୂର୍ବ ଦେଖନ୍ତୁ, ଜିଲ୍ଲାପାଳ 2 ଦିନ ପୂର୍ବରୁ ଗସ୍ତ କରିଥିଲେ, ଯଦି ଗସ୍ତ କରୁଛନ୍ତି ଜାଣୁଛନ୍ତି ଆନ୍ଧ୍ରର ଷଡ଼ଯନ୍ତ୍ର ପୁଣି ଆରମ୍ଭ କରିଛି। ସ୍ଥାନୀୟ ବିଧାୟକ ବି ମୁହାମି ହେଇକି ସେମାନଙ୍କୁ ଫେରେଇ ଦେଇଥିଲେ, ଯେତେବେଳେ ମୁହାମି ହଉଛନ୍ତି ଫେରେଇ ଦେଉଛନ୍ତି, କାର୍ଯ୍ୟକୁ ସେମାନେ ଅଟକେଇବାରେ ବିଫଳ ହଉଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଗସ୍ତ କରୁଛନ୍ତି କିନ୍ତୁ ଯୋଉ ଯୋଉ ଅଞ୍ଚଳରେ ଯିବା କଥା ସେଇଠି ପହଞ୍ଚିବା କଥା, 61 ବିବାଦ ଗାଁକୁ ଆଜି ପର୍ଯ୍ୟନ୍ତ ଯଦି କହିବା 61 ଗାଁରେ ସେ ପାଦ ପକେଇ ନଥିବେ, କଟିଆ ପହଞ୍ଚିବେ, ପାଖାପାଖି ଯୋଉଠି ସମସ୍ୟା ଆସୁଛି ସେଇ ସମୟରେ ସେ ଯାଆନ୍ତି, କିନ୍ତୁ ପୂର୍ବ ପ୍ରସ୍ତୁତି କରିବା, ସେମାନଙ୍କୁ ସେଇ ଜାଗାରୁ ତଡ଼ିବା, ସେଠି ପୁଲିସ ପ୍ରଶାସନକୁ ଦାୟିତ୍ୱ ଦେଇକିନା 24 ଘଣ୍ଟା ସେଠି ସୁରକ୍ଷା ଦେବା, ଏଇ ବ୍ୟବସ୍ଥାରେ ଜିଲ୍ଲାପାଳ ଏଠି ବିଫଳ ହେଇଛନ୍ତି ଯାହା ଆମେ କହିପାରିବା। ଓକେ, ବହୁତ ବହୁତ ଧନ୍ୟବାଦ ଗୋପାଳ ପାଢ଼ୀ ଆମ ପ୍ରତିନିଧି ଏନେଇ ପୁଣି ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ଆନ୍ଧ୍ରରେ ଆନ୍ଧ୍ର ପୋଲିସ ଦାଦାଗିରି କରିଛି। ଧୂଳିପଦରେ ରାସ୍ତା କାମ ଚାଲିଥିବା ବେଳେ ଜୋର ଜବରଦସ୍ତ ଏ କାମ ବନ୍ଦ କରିଛି ଆନ୍ଧ୍ର ପୋଲିସ।